ଜୟ ଜଗନ୍ନାଥ। ଆଜି ବିଶ୍ୱ ଦିଶାରେ ତାଙ୍କର ଗୋଟେ ନୂଆ କାର୍ କିଣିଛନ୍ତି, ସେଥିପାଇଁ ଗୋଟେ ବଣଭୋଜି ଆୟୋଜନ କରିଛନ୍ତି। ଆମେମାନେ ସମସ୍ତେ ଆସି ଜଏନ୍ କରିଛୁ। ଦେଖିବା କ'ଣ କ'ଣ ହେଇଛି ଆଜି ଭୋଜିରେ। ଠିକ୍ ଅଛି। ଏଠି ଦେଖନ୍ତୁ ବୁଲୁ ସାର୍ ପୁରା ବାଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ସାର୍ କ'ଣ ସବୁ କରିଛନ୍ତି କହିଲେ ଟିକେ କ'ଣ କ'ଣ ହେଇଛି ଆଜି ଆଇଟମ୍? ସାଲାଡ଼, ରାଇସ୍, ଡାଲ, ପନିର, ପାମ୍ପଡ଼, ମାଛ, ଚିକେନ୍। ଏଠି ଦେଖନ୍ତୁ ସାର୍ ମ୍ୟାଡ଼ାମ ମାନେ ସବୁ ଖାଉଛନ୍ତି। ସେ ହ୍ୱାଇଟ୍ ସାର୍ଟ ପିଲା ନଣ୍ଡା ମୁଣ୍ଡିଆ ସେ ମୁଁ ବି ବୁଲୁଛି ସେଠି, ତା ଖାଇସାରିକି ଚିଲ୍ କରୁଛି। ଆଉ ଏଠି ଦେଖନ୍ତୁ ଆମର ମଧୁସ୍ମିତା ମ୍ୟାଡ଼ାମ ପର୍ପଲ୍ ଡ୍ରେସ୍ ପିନ୍ଧିଛନ୍ତି, ଯେ ସିଏ ଭାରି ମନ ଦୁଃଖ ଆଜି କରିଛନ୍ତି। ସିଏ ତାଙ୍କ ଟାର୍ଗେଟ୍ ଥିଲା 2 କେଜି ଚିକେନ୍ ଖାଇବାର, ସେ 1 କେଜି 950 ଗ୍ରାମ ଖାଇପାରିଛନ୍ତି, ସେଥିପାଇଁ ମନ ଦୁଃଖ। ଆଉ ନହେଲେ କିଛି ନାହିଁ, ସମସ୍ତେ ବହୁତ ବଢ଼ିଆରେ ଏନ୍ଜୟ କଲୁ। ଆମେମାନେ ସବୁ ଖାଇଲୁ ଠିକ୍ସେ। ସାର୍ ଆପଣ ଟିକେ କହିବେ କେମିତି ଟେଷ୍ଟ ହେଇଛି? ଅସମ୍ ନା, ପୁରା ଅସମ୍। ଏମିତି ଭାବରେ ଆମେ ପିକନିକ୍ଟି ପୁରା ଫୁଲ୍ଲି ଏନ୍ଜୟ କଲୁ। ଥ୍ୟାଙ୍କ ୟୁ ଫର୍